ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଗୋଟେ ଭଡ଼ା ଆସିଥିଲା, ତ ମୁଁ ରେଡ଼ି ହେଇକି ରେଡ଼ି ହେଇଗଲି। ଗାଡ଼ିକି ଧୋଇ ଧୋଇକି ରେଡ଼ି କରିଦେଲି। ତ ଆମେ ଏବେ ଯିବା କପ୍ତିପଦା, ମୟୂରଭଞ୍ଜ। ତ ଝିଙ୍କପଦାର ମୋର ଲୋଡ଼ ହେବ ଗାଡ଼ି। କ'ଣ ଲୋଡ଼ ହେବ ନା, ଚାଲନ୍ତୁ ଦେଖିବା। ତ ମୁଁ ଫଟାଫଟ ରେଡ଼ି ହେଇକି ଚାଲିଲି। ଏବେ ସୁଜନା ଆଡ଼ ପହଞ୍ଚିଗଲି। ତ ମୁଁ ସୁଜନା ଆଡ଼ ପହଞ୍ଚିକି ସିଧା ଚାଲିଛି ରାସ୍ତାରେ। ତ ସିଧା ଗଲି, ଏବେ ଯାଇକି ଯିବା ଆମେ ସିଧା ଡାଇରେକ୍ଟ ଏବେ ମୟୂରଭଞ୍ଜକୁ ଏଣ୍ଟ୍ରି କରିବା, କାହିଁକିନା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସରିଲା ପରେ ମୟୂରଭଞ୍ଜ ଆସିବ। ତ ମୟୂରଭଞ୍ଜକୁ ମୁଁ ଏଣ୍ଟ୍ରି କଲି। ଚାଲ, ଏଇଲେ ମୟୂରଭଞ୍ଜ ଗଲି। ମୟୂରଭଞ୍ଜ ଗଲା ପରେ ଫଟାଫଟ ଫଟାଫଟ ଜଲ୍ଦି ଜଲ୍ଦି ଯାଇକି ତ ମୁଁ କପ୍ତିପଦା ପାଖାପାଖି ପହଞ୍ଚିଗଲି। କପ୍ତିପଦା ଗୋଲେଇ ପହଞ୍ଚିଗଲି। ତ ଗଲାବେଳେ ଦେଖିଲା ବେଳକୁ ବସ୍ ଜାମ୍ ଥିଲା। କାହିଁକି ଜାମ୍ ଥିଲା ଜାଣିନଥିଲି। ତ ମୁଁ ଏବେ ଯାଇକି ଝିଙ୍କପଦା ପହଞ୍ଚିଗଲି, ଯେଉଁଠି ମୋର ଗାଡ଼ି ଲୋଡ଼ ହେବ। ମୁଁ ଫଟାଫଟ ଗଲି, ଯାଇକି ଯେଉଁଠି ଲୋଡ଼ ହେବ ସେ ଜାଗା ଯାଇକି ଏବେ ପହଞ୍ଚିଗଲି। ତ ଏବେ ପହଞ୍ଚିକି ସେ ଜାଗାରେ ଏବେ ଲୋଡ଼ ହେବ ଗାଡ଼ି ମୋର। ତ କ'ଣ ଲୋଡ଼ ହେବ, ଚାଲନ୍ତୁ ଦେଖିବା ଏବେ। ତ ଏଇ ଜାଗାରେ ମୋ ଗାଡ଼ି ଲୋଡ଼ ହେବ। ତ ଗାଡ଼ି ବି ଲୋଡ଼ ହେଇଯାଇଛି, କାହିଁକିନା ମୁଁ ଆସିଲା ବେଳେ ମୁଁ ଲୋଡ଼ ସରିକି ଫଟାଫଟ ରେଡ଼ି ହେଇକି ମୁଁ ପଳେଇ ଆସିଥିଲି, କାହିଁକିନା ମୁଁ ଜାଣିନଥିଲି ଆଜି ମୟୂରଭଞ୍ଜ ଷ୍ଟ୍ରାଇକ୍ ବୋଲି। ତ ମୁଁ ମୟୂରଭଞ୍ଜ ଷ୍ଟ୍ରାଇକ୍ରେ ଯଦି ରହିଯାଇଥାନ୍ତି, ତ ଆଜି ମୋର ସେଇଠି ଟାଇମ୍ ହେଇଯାଇଥାନ୍ତା। ତ ମୁଁ ସେଥିପାଇଁ ଫଟାଫଟ ରେଡ଼ି ହେଇକି ଅଲଗା ବାଟ ଦେଇକି ପଳେଇ ଆସିଲି। ତ ପଳେଇ ଆସିଲା ପରେ ଏବେ ମୟୂରଭଞ୍ଜକୁ ବି ବିଦାୟ ଜଣେଇ ଦେଇକି, ଟାଟା ବାଏ ବାଏ କରିଦେଇକି ପଳେଇ ଆସିଲି, କାହିଁକିନା ଫେର କେବେ ଯିବି ତାର ଠିକ୍ ନାହିଁ। ତ ଭଡ଼ା ଆସିଲେ ଯିବି। ତ ମୁଁ ପଳେଇ ଆସିଲି। ଲୋଡ଼ ହେଇଥିଲା ମୋ ଗାଡ଼ିର ଖାଲି ଟିଣ। ତ ମୁଁ କେତେ ଟିଣ ଆସିଥିବ ମୋ ଗାଡ଼ିର, କମେଣ୍ଟରେ କୁହନ୍ତୁ କେତେ ଟିଣ ଆସିଥିବ ବୋଲି। ତ ମୁଁ ଫଟାଫଟ ରେଡ଼ି ହେଇକି ପଳେଇ ଆସିଲା ପରେ ଟାଙ୍କିରେ ଟିକେ ତେଲ ପକାଇଦେଲେ। ତ ତେଲ ଗଲାବେଳକୁ ହେଇଯାଇଥିଲା, ତ ଆସିଲା ବେଳକୁ ସର୍ଟ ପଡ଼ିଲା। ତ ମୁଁ ସେଥିପାଇଁ ତେଲ ପକାଇଦେଲି ଅଳ୍ପ କିଛି। ତେଲ ପକାଇ ସାରିକି ଫଟାଫଟ ପୁଣି ପଳେଇ ଆସିଲି। ତ ଆସିକି ଏବେ ପହଞ୍ଚିଗଲେ ବଣ ରାସ୍ତାର, ମାନେ ଫାଙ୍କା ରାସ୍ତାରେ ଟୋଟାଲ୍ ମୋର ଚାଲିଛି। ଏବେ କେହି ନାହାନ୍ତି, ଗୋଟେ ଗୋଟେ ଗାଡ଼ି ଚାଲିଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆର୍ କେ ସିଟି କଲେଜ। ତ ଆର୍ କେ ସିଟି ଏବେ ପହଞ୍ଚିଗଲି। ତ ଅଳ୍ପ କିଛି ସମୟ ଲାଗିବ ମୋତେ, କାହିଁକିନା ତ ମୁଁ ରେଡ଼ି ହେଇକି ଏବେ ଆସି ପହଞ୍ଚିଯାଇଛି ଆମ ରାସ୍ତାରେ, ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ। ତ ମୋ ଗାଡ଼ି ଏବେ ଖାଲି ହେବ ପାଟପୁର ବଜାରରେ। ତ ମୁଁ ସିଧା ଆସିକି ଗାଡ଼ି ଲଗେଇ ଦେଇଛି ପାଟପୁର ବଜାରରେ, ତ ଯେଉଁଠି ମୋର ଗାଡ଼ି ଖାଲି ହେବ। ତ ଏଠି ମୁଁ ଗାଡ଼ି ଲଗେଇଦେଇ, ତ ଆମର ଭାଇମାନେ ଆସିକି ଏବେ ଗାଡ଼ି ଖାଲି କରିବେ। ଏବେ ସେ ବହୁଛନ୍ତି। ତ ମୁଁ ଆସିକି ପହଞ୍ଚିଗଲି ଏଠି। ଚଢ଼ିକି ଓହ୍ଲେଇ ଦେ। ତ ମୁଁ ଯାଇକି ଏବେ ଚଢ଼ିକି ଓହ୍ଲେଇଦେଲି। ତ ଓହ୍ଲେଇ ତ ମୋ ଗାଡ଼ିରେ 225ଟା ଟିଣ ଲୋଡ଼ ହେଇଥିଲା। ତ ଟିକେ ଟାଇମ୍ ଲାଗିଲା। ତ ମୁଁ ଉପରକୁ ଯାଇକି ତାଙ୍କୁ ଟିକେ ସାହାଯ୍ୟ କରିଦେଲି। ତ ଏମାନେ ଫଟାଫଟ ବୋହିଦେଲେ। ତ ଅଳ୍ପ କିଛି ସମୟ ପରେ ମୋ ଗାଡ଼ି ଖାଲି ହେଇଗଲା। ତ ଖାଲି ହେଇଗଲା ପରେ ମୁଁ ଫଟାଫଟ ଘରକୁ ଯିବି। ଘରକୁ ପଳେଇ ଆସିଲି। ଘରେ ଆସିକି ଗାଡ଼ି ରଖିଦେଇଛି। ତ ମୋର ଏବେ ଆଉ ଭଡ଼ା ନାହିଁ। ତ ଏବେ ଧୀରେ ଘର ଖାଇଦେବା, ଶୋଇବା। ରହିଲି, ଜୟ ଜଗନ୍ନାଥ।